ତାରିଖ ଓ ସମ୍ମାନ ଜଣାଇ କ୍ରାନ୍ତି ପାଳନ କଲା ଅନ୍ତର୍ଜାତୀୟ ମହିଳା ଦିବସ ଆମ ଜୀବନରେ ଥିବା ପ୍ରତି ଲୋକଙ୍କ ଏକ ବିଶେଷ ସ୍ଥାନ ରହିଥାଏ ବିଶେଷ କରି ମହିଳାମାନେ ଆମ ଜୀବନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି କେବେ ମାଆ ଭାବରେ କେବେ ଭଉଣୀ ଭାବରେ ଓ କେବେ ଜଣେ ପତ୍ନୀ ଭାବରେ ପୁରା ବିଶ୍ୱରେ ମହିଳାମାନଙ୍କ ଜୀବନରେ ସୁଧାର ଆଣିବା ପାଇଁ ଓ ସେମାନଙ୍କ ମଧ୍ୟରେ ପ୍ରତି ବିଷୟକୁ ନେଇ ସଚେତନତା ସୃଷ୍ଟି କରିବା ସହ ସମସ୍ତ ମହିଳାଙ୍କ ମୁହଁରେ ହସ ଫୁଟାଇବା ପାଇଁ ସାମାଜିକ ଅନୁଷ୍ଠାନ କ୍ରାନ୍ତି ବ୍ରହ୍ମପୁର ତରଫରୁ ଅନ୍ତର୍ଜାତୀୟ ମହିଳା ଦିବସ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି ବ୍ରହ୍ମାନଗର ତୃତୀୟ ଲାଇନ୍ସ୍ଥିତ ମା' ତାରାତାରିଣୀ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଅନ୍ତର୍ଜାତୀୟ ମହିଳା ଦିବସରେ ସମସ୍ତ ଅତିଥିଙ୍କ ଗହଣରେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ସହ କେକ୍ କଟିଂ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଥିଲା ଅତିଥି ଭାବେ ସମାଜସେବୀ ବନ୍ଦିତା ତ୍ରିପାଠୀ ଚବିଶ ନମ୍ବର ବିଏମ୍ସି କର୍ପୋରେଟର ପ୍ରଶାନ୍ତ କୁମାର ପଟ୍ଟନାୟକ କର୍ପୋରେଟର ସୋନାଲି ଗତ ଅଶୋକ ତ୍ରିପାଠୀ ପ୍ରମୁଖ ଯୋଗଦେଇ ମହିଳା ଦିବସ ପାଳନର ଉଦ୍ଦେଶ୍ୟ ଓ ଆବଶ୍ୟକତା ସମ୍ପର୍କରେ ଉପସ୍ଥିତ ମହିଳାମାନଙ୍କୁ ଅବଗତ କରାଇଥିଲେ ଉଣେଇଶହ ସତର ମସିହାରେ ସେ କହୁଥିଲେ ଆମକୁ ସମ ଅଧିକାର ଦେବା ପାଇଁ ଏବଂ ସାରା ପୃଥିବୀରେ ସମସ୍ତ ମହିଳାଙ୍କୁ ସ୍ୱାଭିମାନୀ ହେବାକୁ ଗୁରୁତ୍ୱ ଦେବା ସହ ନିଷ୍ଠାପର ଉପଯୋଗ ଓ କାର୍ଯ୍ୟକାରିତା ଉପରେ ନିଜର ମତାମତ ରଖିଥିଲେ କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଦେବାନନ୍ଦ ଦାସ ଅଧ୍ୟକ୍ଷତା କରି ତାଙ୍କ ବକ୍ତବ୍ୟରେ କହିଥିଲେ ଆଜିର ଆନ୍ତର୍ଜାତୀୟ ମହିଳା ଦିବସରେ ନାରୀକୁ ସମ୍ମାନ ଦେଇ ବିଶ୍ୱର ମଙ୍ଗଳ କରିବାକୁ ଚେଷ୍ଟା କରିବା ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ମହିଳା ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା ଚର୍ଚ୍ଚିକା ଦାସ ଓ ଶୁଭାଂଶୁ ମହାରଣା ଉଦ୍ଘୋଷକ ରୂପେ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ କ୍ରାନ୍ତି ଅନୁଷ୍ଠାନର କୁନି କଳାକାର ସହ ମହିଳା ସଦସ୍ୟଙ୍କ ଦ୍ୱାରା ଆକର୍ଷଣୀୟ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା एन्ति अनुष्ठान र सह निर्देशक सञ्जय कुमार अरू पट्टनायकिर्देशक सञ्जय कुमा अरुण पट्टनायक स् लक्ष्मी पण्डा आरती पट्टनायक गीता साहु मनोज साहु चिन्मानन्द दास समेत समस्त कार्यकर्ता सहयोग गरिसद अर्थ আপনার খবর খবরপ্রে লাইক সেয়ার সবসক্রাইব এবং ফলো করু গঞ্জাম সমাচার ফেসবুক ইউট্যুব টুইটর পেজক অধিক তথ্যপ্রে ভিজিট করন্ত আমবসাইট ডবল ডব্লু